ଏହା ହେଉଛି ହାତର କଳା। ଏହା ହେଉଛି ସୃଜନର ସ୍ପର୍ଶ, ଯେଉଁଠି ସାଧାରଣ ବସ୍ତୁ ମଧ୍ୟ ପାଏ ଏକ ନୂତନ ପରିଚୟ। ଯଦି ଆପଣ ଏମିତି କଳାକୃତିକୁ ଭଲ ପାଆନ୍ତି ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ଷ୍ଟେପ୍ରେ କିଛି ନୂଆ ନୂଆ ଶିଖିବା ପାଇଁ ମିଳିବ ଆପଣଙ୍କୁ। ନମସ୍କାର ସାଙ୍ଗମାନେ, ମୋର ଚ୍ୟାନେଲ ସୃଜନ ସ୍ପର୍ଶରେ ଆପଣମାନଙ୍କୁ ସ୍ୱାଗତ। ଏକ ସାଧା ଧଳା ପଞ୍ଜାବୀ, ନାହିଁ କୌଣସି ରଙ୍ଗ, ନାହିଁ କୌଣସି ଆକର୍ଷଣ, ଦେଖିବାକୁ ସରଳ, ନିର୍ଜୀବ, ସାଧାରଣ ପ୍ରାୟ। କିନ୍ତୁ ଶିଳ୍ପୀଙ୍କ ଚକ୍ଷୁରେ ଏହା କେବଳ କପଡ଼ା ନୁହେଁ, ଏହା ଗୋଟିଏ ଖାଲି କାନଭାସ, ଯେଉଁଠି ଜନ୍ମ ନେବାକୁ ଯାଉଛି ଗୋଟିଏ କଳାକୃତି। ଆସନ୍ତୁ ଆଜି ଆମେ ଦେଖିବା କିପରି ଧୈର୍ଯ୍ୟ, ଭାବନା ଏବଂ ରଙ୍ଗର ସ୍ପର୍ଶରେ ଏହି ସାଦା ପଞ୍ଜାବୀ ହେବ ଗୋଟିଏ ଆକର୍ଷଣୀୟ ପରମ୍ପରାମୂଳକ ଡିଜାଇନର ଜୀବନ୍ତ ଉଦାହରଣ। ପ୍ରଥମ ପଦକ୍ଷେପ, ସ୍କେଚ୍। ପେନସିଲର ନମ୍ର ରେଖାମାନେ ଆସ୍ତେ ଆସ୍ତେ ଗଢ଼ୁଛନ୍ତି ଲତା, ପତ୍ର, ଫୁଲ ଓ ଅଳଙ୍କାର। ପ୍ରତ୍ୟେକ ଲାଇନ୍ ଭାବି ଭାବି ଅଙ୍କା ଯାଉଛି, କାରଣ ଏଠାରେ ଭୁଲର କୌଣସି ସ୍ଥାନ ନାହିଁ। ଏହି ସ୍କେଚ୍ କେବଳ ଏକ ରୂପରେଖା ନୁହେଁ, ଏହା ହେଉଛି ଆଗାମୀ ସୌନ୍ଦର୍ଯ୍ୟର ଭିତ୍ତି। ଏବେ ଆସୁଛି ସେହି ମୁହୂର୍ତ୍ତ ଯେଉଁଠି ରଙ୍ଗ ମିଶିବ ରେଖା ସହିତ। ବ୍ରସ୍ର ପ୍ରଥମ ଛୁଆଁ, ସାବଧାନ, ଧୀର ଓ ନିୟନ୍ତ୍ରିତ ସହକାରେ ଏହାକୁ କରାଯାଉଛି। ପିଙ୍କ ଫୁଲଗୁଡ଼ିକ ଫୁଟି ଉଠୁଛି କପଡ଼ାର ଉପରେ, ସବୁଜ ପତ୍ର ଦେଉଛି ପ୍ରକୃତିର ଅନୁଭୂତି, ନୀଳ ଓ ହଳଦିଆ ଅଳଙ୍କାର ଭରୁଛି ପରମ୍ପରାର ଛାପ। ପ୍ରତ୍ୟେକ ରଙ୍ଗ ଲଗାଇବା ପୂର୍ବରୁ ଅପେକ୍ଷା ରଙ୍ଗ ଶୁଖିବା ପର୍ଯ୍ୟନ୍ତ ଏହା ହେଉଛି ଏକ ଧୈର୍ଯ୍ୟର ପରୀକ୍ଷା, କାରଣ ଏଠାରେ ତ୍ୱରାନ୍ୱିତ ହୋଇ କୌଣସି କାର୍ଯ୍ୟକୁ ଆମେ ଭୁଲ କରିବା ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆମର ଶୁଦ୍ଧତା ଆବଶ୍ୟକ। ଏହା କେବଳ ଗୋଟିଏ ପେଣ୍ଟିଂ ନୁହେଁ, ଏହା ହେଉଛି ଶିଳ୍ପୀର ମନ କଥା, ଯାହା ବ୍ରସ୍ ମାଧ୍ୟମରେ କପଡ଼ାରେ ଲେଖାଯାଉଛି। ପ୍ରତ୍ୟେକ ଡଟ୍, ପ୍ରତ୍ୟେକ ରେଖାକୁ ଆମେ ଭାବି ଚିନ୍ତି କରିଥାଉ। ପ୍ରତ୍ୟେକ ଅଳଙ୍କାରରେ ଆମର ଲୁକାୟିତ ଭାବରେ ରହିଛି ଶ୍ରମ, ସମୟ ଏବଂ ଅଭିଜ୍ଞତା। ଧୀରେ ଧୀରେ ଆମ ଆଖିର ସାମ୍ନାରେ ସାଧାରଣ ପଞ୍ଜାବୀ ନେଉଛି ଏକ ଅସାଧାରଣ ରୂପ। ଏବେ ଦେଖନ୍ତୁ ସେହି ପରିବର୍ତ୍ତନ, ବିଫୋରରୁ ଆଫ୍ଟର ପର୍ଯ୍ୟନ୍ତ ଏକ ଅଦ୍ଭୁତ ଯାତ୍ରା, ଯାହା ଆରମ୍ଭ ହୋଇଥିଲା ସାଧାରଣରୁ, ସେହିଟି ଶେଷ ହେଉଛି ସୌନ୍ଦର୍ଯ୍ୟରେ, ଶିଳ୍ପରେ ଓ ପରମ୍ପରାର ଗାରିମାରେ। ଏହା ହେଉଛି ହାତର କଳା, ଏହା ହେଉଛି ସୃଜନର ସ୍ପର୍ଶ, ଯେଉଁଠି ସାଧାରଣ ବସ୍ତୁ ମଧ୍ୟ ପାଏ ଏକ ନୂତନ ପରିଚୟ। ଆପଣଙ୍କ ଭଲ ପାଇବା ଏବଂ ସମର୍ଥନ ଏମିତି ଅନେକ କଳାକୃତିକୁ ଜନ୍ମ ଦେଇଥାଏ। ସାଧାରଣରୁ ଅସାଧାରଣ ପର୍ଯ୍ୟନ୍ତ ଏହି ଯାତ୍ରା ମୋର ବ୍ରସ୍ରୁ, ମୋର ମନରୁ ଆପଣଙ୍କ ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଆଉ ଡେରି କାହିଁକି, ମୋର ଚ୍ୟାନେଲ ସୃଜନ ସ୍ପର୍ଶକୁ ଲାଇକ୍ ଏବଂ ଅଧିକ ମାତ୍ରାରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।